କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗଜପତି ଗସ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗସ୍ତରେ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆସି ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗଠାରେ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 2023 ମସିହା ସୁଦ୍ଧା ହର ଘର ଜଲର ଲକ୍ଷ୍ୟ ସମ୍ପର୍କରେ ସମସ୍ତଙ୍କୁ ଭାଷଣ ମାଧ୍ୟମରେ ଅବଗତ କରାଇବା ସହ ଏକଲବ୍ୟ ବିଦ୍ୟାଳୟର ମୂଳ ଲକ୍ଷ୍ୟ ତଥା ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ଭାବେ ସିବିଏସ୍ଇ ଢାଞ୍ଚାର ପାଠ ପଢ଼ି ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚୟ ସୃଷ୍ଟି କରିପାରିବେ, ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟର ମୂଳ ଲକ୍ଷ୍ୟ। ତେବେ ଗଜପତି ଜିଲ୍ଲାର ଗୁମା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବ୍ଲକ ହୋଇଥିବାରୁ ସେରଙ୍ଗଠାରେ ଏହି ବିଦ୍ୟାଳୟ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଅନିତା ରାଣୀ ବେହେରା, ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଓ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏକଲବ୍ୟ ସ୍କୁଲର ଉଦ୍ଘାଟନ ସଭାର ଆସିଥିବା ଆମର ମୁଖ୍ୟ ଅତିଥି ତଥା ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭାଇ, ଆମର ଜିଲ୍ଲା ପରିଷଦ chairman, ADM and sub collector, DW, ଆଉ ଏଠି ଥିବା ସମସ୍ତ ଅଫିସିଆଲ୍ସ, ଆସିଥିବା ସମସ୍ତ ଭାଇ ଭଉଣୀ, ମା ବାପା ଆଉ ପ୍ରେସ୍ ପ୍ରେସ୍ ମିଡ଼ିଆ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆଜି ବହୁତ ଖୁସି। ମୁଁ ଯେତେବେଳେ ରାମଗିରିରେ ମଡେଲ ସ୍କୁଲଟା, ଗୋଟେ ଏକଲବ୍ୟ ସ୍କୁଲଟା ଇନାଗ୍ରେସନ ହେଇଥିଲା, ମୁଁ ସେତେବେଳେ ଦିଲ୍ଲୀରେ ଥିଲି। ମୁଁ ବହୁତ ଦୁଃଖ କଲି। ମୋର ମୋର ଜିଲ୍ଲା ଗୋଟେ ଗୋଟେ ହିସାବରେ ଖୁସି, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଏକଲବ୍ୟ ସ୍କୁଲ ହେଇପାରିଲାନି ବୋଲିକି ମୋର ଟିକେ ଦୁଃଖ ଥିଲା। ଯାହା ହଉ, ଆମର ଟୁଟୁ ଭାଇ ଆଜି ଗୋଟେ ସ୍କୁଲ ଗୁମା ବ୍ଲକରେ ଦେଇକି, ମୋର ନିର୍ବାଚନ ମଣ୍ଡଳୀରେ ଦେଇକି ମୁଁ ଆଜି ବହୁତ ଖୁସି। କାହିଁକି ନା ଆମର ଟ୍ରାଇବାଲ ସେଡ୍ୟୁଲ ଜିଲ୍ଲାଟା ଏଇଟା। ଏ ଜିଲ୍ଲାରେ ବହୁତ ଆଦିବାସୀ, ହରିଜନ ଯାକ ଅଛନ୍ତି। ତାଙ୍କୁ ଆଗକୁ ନେବାର ଅଛି ବୋଲେ ଏଜୁକେସନ ଆମେ ଇମ୍ପ୍ରୁଭ କରିବାକୁ ପଡିବ, ଯୋଉଦ୍ୱାରା କି ଗୁମାରେ ଏବେ ସାଙ୍କସନ ହେଇଛି। ଆଉ ସେମାନଙ୍କୁ ଯଦି ଆଗକୁ ବଢିବାକୁ ହେବ ବା ବଢେଇବାକୁ ହେବ, ତାହେଲେ ସର୍ବପ୍ରଥମେ ତାଙ୍କର ଶିକ୍ଷାକୁ ଆମକୁ ବଢେଇବାକୁ ପଡିବ। ଆଗରୁ ଆମେ ଜାଣିଥିବା ଯେ ମୋଟାମୋଟି ପ୍ରାଇମେରୀ ହଉ, ହାଇସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ମିଡିୟମର ପାଠ ପଢା ହଉଥିଲା। ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆଜିକା ଦିନରେ ସେଇ ଯୋଉ ଭଲ ସିବିଏସ୍ଇ ପ୍ୟାଟର୍ନର ପାଠ ପଢିବା ଏବଂ ବିଭିନ୍ନ କମ୍ପିଟିସନକୁ ଯିବା ସେ ଏକଲବ୍ୟ ସ୍କୁଲ ଆଜି ଇନୋଗ୍ରେସନ୍ ହେଲା ଗୁମା ସେରଙ୍ଗଠାରେ। ତ ବହୁତ ଖୁସିର ବିଷୟ ସେ ହେଉଛି ଗୋଟେ ଇଣ୍ଟର ଏରିଆ ଆମର। ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।